ଜନସାଧାରଣ ଚାଷୀମାନେ ସମସ୍ତେ ଯେତେବେଳେ ଡିମାଣ୍ଡ କଲେ ମୁଖ୍ୟମନ୍ତ୍ରୀ କହିଲେ ନାହିଁ, ଯେଉଁ ଘୋଡ଼ା ଯେଉଁ ଯୋଦ୍ଧା ମାଷ୍ଟରକାନ ଛକ ଭୁବନେଶ୍ୱର ହାଟ ସେକ୍ରେଟେରିଏଟ୍ ସାମ୍ନା ଆସେମ୍ବଲି ସାମ୍ନା ରେଳ ଷ୍ଟେସନ ସାମ୍ନା ଭୁବନେଶ୍ୱରର ହାଟ ସେଇ ଜାଗା ରହିଛି ରହିବ, ତାଙ୍କୁ ଧନ୍ୟବାଦ। ଭୁବନେଶ୍ୱରବାସୀଙ୍କ ତରଫରୁ ଓଡ଼ିଶାବାସୀଙ୍କ ତରଫରୁ ଯେଉଁ ସମ୍ମାନ ସେ ରଖିଲେ ଜନସାଧାରଣଙ୍କର, ନବୀନ ବାବୁଙ୍କୁ ଚିଫ୍ ସେକ୍ରେଟେରୀ ସୁରେଶ ମହାପାତ୍ରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଘୋଡ଼ାକୁ ଯେଉଁଠି ରହିଛି ତାକୁ ଟିକେ ବ୍ୟୁଟିଫିକେସନ କରିଦିଅନ୍ତୁ, ଟିକେ ସୁନ୍ଦର କରିଦିଅନ୍ତୁ, ଯେମିତି ସୁନ୍ଦର ଦେଖାଯିବ। କାରଣ ମୋ ହାତରୁ ସେ ଘାସ ଫାସ କଟେଇଲି, ଫେର ଘାସ ବଢ଼ିଗଲାଣି, ତାକୁ ଟିକେ ସୁନ୍ଦର କରନ୍ତୁ, ବୃକ୍ଷରୋପଣ ଲଗାନ୍ତୁ, ଫୁଲ ଗଛ ଲଗାନ୍ତୁ, ସୌନ୍ଦର୍ଯ୍ୟ ଯେମିତି ଫୁଟିବ। ଥିଲା ସରକାରଙ୍କର ଲୋକଙ୍କ ଚାପରେ, ଲୋକଙ୍କର ଡିମାଣ୍ଡରେ, ଲୋକଙ୍କ ଯେଉଁ ରିଆକ୍ସନ, ସେ ରିଆକ୍ସନକୁ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କଲେ, ସବୁ ଲୋକଙ୍କର ରିଆକ୍ସନ ହେଲା, ସାହିତ୍ୟିକ ଐତିହାସିକ ଆଡମିନିଷ୍ଟ୍ରେଟର ସମସ୍ତଙ୍କର ସେ ମତ ପରିବର୍ତ୍ତନ କରିଛନ୍ତି, ତାଙ୍କୁ ଭୁବନେଶ୍ୱରବାସୀଙ୍କ ତରଫରୁ ଅଭିନନ୍ଦନ।